କୋଟି ଦଶ କୋଟି ଅର୍ଚ୍ଚନା ପାଖରୁ ମିଳିଲାଣି ଦଶ କୋଟିର ସମ୍ପତ୍ତି। ଏସ୍ଆଇଟି ପାଖରେ ତଥ୍ୟ ରଖିଲା ଇଡି। ଖଗେଶ୍ୱର ଅର୍ଚ୍ଚନାଙ୍କ ବାପା ଆଗକୁ କିଏ କାହାକୁ କରିବ ଇଡି ନୋଟିସ। ନେତା ମନ୍ତ୍ରୀ ଅଫିସର ଫିଲ୍ମ ପ୍ରଯୋଜକ ଟେନସନରେ। ଅର୍ଚ୍ଚନାଙ୍କୁ କିଏ କିଏ ଦେଇଛନ୍ତି କୋଟି କୋଟି ଟଙ୍କା। ଟଙ୍କାର ଉତ୍ସକୁ ନେଇ ଇଡିର ତନାଘନା। ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ବାପା। ଖଗେଶ୍ୱରର ଗିରଫ ପରେ ଇଡି ସ୍କାନରକୁ ଆସିଛନ୍ତି ଜଗବନ୍ଧୁଙ୍କ ଶ୍ୱଶୁର। ଜବତ ହୋଇଥିବା ମୋବାଇଲର ସିଲ୍ ଖୋଲି ଇଡି କରୁଛି ଖୋଳତାଡ଼। ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲର ଚାଟିଂ ଏବଂ ଫଟୋ ସହିତ ଅନ୍ୟ ତଥ୍ୟ ପ୍ରମାଣକୁ ରିଟ୍ରାଇଭ୍ କରୁଛନ୍ତି ଇଡି ଅଧିକାରୀଙ୍କ ସହ ସାଇବର ବିଶେଷଜ୍ଞ ଟିମ୍। ପୂର୍ବରୁ ଖଗେଶ୍ୱରର ଦୁଇଟି ଫୋନ୍କୁ ଜବତ କରିସାରିଛି ଇଡି, ଆଉ ସେଥିରୁ ମିଳିଥିବା ଡାଟାକୁ ଆନାଲିସ୍ କରୁଛି ଇଡି। ଏହି ମୋବାଇଲରେ ମିଳିଥିବା ତଥ୍ୟ ପ୍ରମାଣରୁ ହିଁ ନେତା, ବିଲ୍ଡର, ବ୍ୟବସାୟୀ, ସୁନା ବ୍ୟବସାୟୀ, ଖଣି ବ୍ୟବସାୟୀ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ସେ ନିଶ୍ଚୟ ପଚାରିବେ କି ତୁମେ ଏତେ କୋଟି ଟଙ୍କା ତୁମ ଆକାଉଣ୍ଟ ଆସୁଛି କେମିତି ତୁମେ ଜାଣିଲନି। ତୁମେ ନିଶ୍ଚୟ ଜାଣିଥିବ, ସେ ଲୁଚାଇବାକୁ ଚେଷ୍ଟା କରିବ, ନିଶ୍ଚୟ କାହାର ଥିବ। ତ ଏଇଟା ପାଇଁ ସେ ଟ୍ରେସ୍ ଯଦି କରିପାରିବ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଜମା ହେଇଛି, ସେ ସମୟ ବି ଦେଖିବା ଚେଷ୍ଟା କରିବ। ସେ ଦିନ ସେ ସମୟ କେଉଁ ସମୟରେ ଆଉ ଡିପୋଜିଟ୍ ହେଲା, ସେ କାଗଜଟା ବାହାର କରିବ କିଏ ଡିପୋଜିଟ୍ କରିଛି, ସେସବୁ ନାମ ହେଇପାରେ, ଫର୍ଜି ନାମ ଦେଇଛି, ସେସବୁ ବହୁତ ଜିନିଷ ଅଛି। ବହୁତ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ଅଛି, ଆଉ ତର୍ଜମା ହେଲା ପରେ ହିଁ ଆଉ କିଛି ଲୋକ ସେ ତଦନ୍ତ ଘେରରୁ ଆସିବ, ନହେଲେ ସେମିତି ରହିବ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅର୍ଚ୍ଚନାଙ୍କ ବାପା ହାଜର ହେବା ପରେ ତାଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତିର ଖୋଳତାଡ଼ କରୁଛି ଇଡି। ଅର୍ଚ୍ଚନାଙ୍କ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ସହ ପାଞ୍ଚ ବର୍ଷରେ କିଭଳି ଏତେ ଟଙ୍କାର ମାଲିକ ହେଲେ ତାର ଖୋଳତାଡ଼ କରାଯାଉଛି। ସେପଟେ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ମାରାଥନ୍ ଜେରା କରୁଛି ଇଡି। ଆଜି ତୃତୀୟ ଦିନ ପାଇଁ ଖଗେଶ୍ୱରକୁ ଜେରା କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପାଞ୍ଚ ଜଣିଆ ଟିମ୍ ଖଗେଶ୍ୱରକୁ ପଚରାଉଚରା କରୁଛି। ଅର୍ଚ୍ଚନା ନାଗ କେଳେଙ୍କାରୀରେ ଦିଲ୍ଲୀରେ ବସିଛି ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ନେତୃତ୍ୱରେ ବସିଛି ବୈଠକ। ବୈଠକରେ ସାମିଲ ଅଛନ୍ତି ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ କରୁଥିବା ଇଡି ଅଧିକାରୀ। ଏସ୍ଆଇଟି ବୈଠକରେ ତଦନ୍ତ ରିପୋର୍ଟ ଉପସ୍ଥାପନ କରିଛନ୍ତି ଇଡି ଅଧିକାରୀ। ଏସ୍ଆଇଟିର କଳା ଟଙ୍କା ବୈଠକରେ ତଥ୍ୟ ରଖିଲେ ଇଡି, ଅର୍ଚ୍ଚନା ନାଗ ମାମଲାରେ ସାମ୍ନାକୁ ଆସିବେ କି ଆହୁରି ବଡ଼ବଡ଼ିଆ, ଏହି ବୈଠକ ପରେ କ'ଣ ରହୁଛି ଇମ୍ପାକ୍ଟ? ଅର୍ଚ୍ଚନା ମାମଲା ପରଠାରୁ ଅର୍ଚ୍ଚନାଙ୍କ ସହ ଲିଙ୍କରେ ଥିବା ଅନେକ ଲୋକ ଅନେକ ଗୁଡ଼ିଏ ଫଟୋ, ମେସେଜ୍ ଏବଂ ଭିଡିଓ ଡିଲିଟ୍ କରିଦେଇଛନ୍ତି ବୋଲି ଜଣାପଡ଼ିଛି। ସେଗୁଡ଼ିକୁ ବର୍ତ୍ତମାନ ବାହାର କରିବାକୁ ଉଦ୍ୟମ ଚାଲିଛି। ଏହାଛଡ଼ା ଖଗେଶ୍ୱରର ସମ୍ପତ୍ତିକୁ ନେଇ ଖୋଳତାଡ଼ କରାଯାଉଛି। ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ଏହି ମାମଲାରେ ପଶି ଇଡି ଘାଣ୍ଟୁଥିବା ବେଳେ ତା ଉପରେ ଏବେ ଏସ୍ଆଇଟିର ନଜର। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ସ୍କାନରରେ ନେଇ ଏସ୍ଆଇଟି କଳାଧନ ଅର୍ଜନର ଖୋଳତାଡ଼ କରିପାରେ। ଏସ୍ଆଇଟି ଆଉ ଇଡିର ଏଭଳି ତତ୍ପରତାକୁ ନେଇ ନାନା ଚର୍ଚ୍ଚା ଭିତରେ ଏବେ ମାମଲାରେ ସମ୍ପୃକ୍ତି ପ୍ରଭାବଶାଳୀଙ୍କ ଛାତି ଏବେ ଧଡ଼ ଧଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳ ଏବଂ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।